ଜୀବନ ବଡ଼ ଅଜବ ଏ ଜୀବନ। ଜୀବନ ବଞ୍ଚେଇବା ପାଇଁ କେତେ ଯେ ସଂଗ୍ରାମ। କେବେ ଦୁର୍ଘଟଣା, କେବେ ଡାକ୍ତରଖାନା, କେତେ ପ୍ରାର୍ଥନା, କେତେ ଆଶ୍ୱାସନା, ତଥାପି ଜିଇଁବା ପାଇଁ କେତେ ଯେ ସଂଗ୍ରାମ। ଜୀବନ ବହୁମୂଲ୍ୟ ଏ ଜୀବନ। ଆଜି ମୋ କୋଳ ଖାଲି ପଡ଼ିଛି। ସେଦିନର ସେ ରାସ୍ତା ଦୁର୍ଘଟଣା ମୋର ଗୋଟେ ବୋଲି ପୁଅକୁ ଛଡ଼େଇ ନେଲା, କାହିଁକି ନା ରକ୍ତର ଅଭାବ ଥିଲା। ଏ କାହାଣୀ କେବଳ ଗୋଟିଏ ଦିନର ନୁହେଁ। ଇଏ ଏକ ସାଧାରଣ ଘଟଣା, ନିତିଦିନିଆ ଘଟଣା। ଆମ ଦେଶରେ ପ୍ରତ୍ୟେକ ବର୍ଷ 5 କୋଟିରୁ ଅଧିକ ୟୁନିଟ୍ ରକ୍ତର ଆବଶ୍ୟକତା ପଡ଼ିଥାଏ। ହେଲେ ସଂଗୃହୀତ ହେଉଥିବା ରକ୍ତର ପରିମାଣ 80 ଲକ୍ଷ ୟୁନିଟ୍ରୁ କମ୍। ପ୍ରତ୍ୟେକ ଦିନ 44 ଲକ୍ଷ ରକ୍ତଦାତା ଆଉ ପ୍ରତି 2 ସେକେଣ୍ଡରେ ବହୁମୂଲ୍ୟ ରକ୍ତର ଆବଶ୍ୟକତା। ଏସ୍ସିବି ମେଡ଼ିକାଲ କଲେଜରେ ଦୂର ଦୂରାନ୍ତରୁ ରୋଗୀମାନେ ଆସୁଛନ୍ତି। ଆଗେ ଯେମିତି ଆମର ଏଇ ଯେଉଁ ରୋଗୀମାନେ ଆସୁଥିଲେ, ତାଙ୍କୁ ଆମେ ରକ୍ତ ଯୋଗାଇ ପାରୁନଥିଲୁ, ଯାହାଦ୍ୱାରା କି କିଛି ରୋଗୀଙ୍କର ମୃତ୍ୟୁ ମଧ୍ୟ ହେଉଥିଲା ରକ୍ତ ବିନା। ବର୍ତ୍ତମାନ ପାଖାପାଖି ବହୁତ ଲୋକଙ୍କର ବର୍ତ୍ତମାନ ଏଇ ଯେଉଁ ରକ୍ତ ଆମ ପାଖରେ ସଂଗ୍ରହ ହୋଇକି ଆସୁଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଦ୍ୱାରା, ମାକ୍ସିମମ୍ ଲୋକ ବର୍ତ୍ତମାନ ରକ୍ତ ପାଇପାରୁଛନ୍ତି। କିଛି ବର୍ଷ ପୂର୍ବେ ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଥିଲା। ଆମେ ତାକୁ ନେଇକି ହସ୍ପିଟାଲ ଯାଇଥିଲୁ। ତାର ବ୍ଲଡ୍ ଦରକାର ଥିଲା, ବଟ୍ ସେଇ ଟାଇମ୍ରେ ବ୍ଲଡ୍ ଆଭେଲେବୁଲ୍ ହେଇପାରୁନଥିଲା। ବଟ୍ ଯାହା ହଉ, ଜୀବନ ବିନ୍ଦୁ ପ୍ରୋଗ୍ରାମ ଦ୍ୱାରା ଲୋକମାନେ ବହୁତ ଆୱେର୍ ହେଲେଣି, ନିଜେ ନିଜେ ଆସିକି ବ୍ଲଡ୍ ଡୋନେଟ୍ କରୁଛନ୍ତି, ଯାହାଫଳରେ ଆଜିକାଲି ସବୁ ହସ୍ପିଟାଲ ମାନରେ ବ୍ଲଡ୍ ଆଭେଲେବୁଲ୍ ହେଇପାରୁଛି ଆଉ ପେସେଣ୍ଟସ୍ ମାନେ ବ୍ଲଡ୍ ଡେଫିସିଏନ୍ସି ଯୋଗୁଁ ମରୁନାହାନ୍ତି। ଓଡ଼ିଶାର ସ୍ପନ୍ଦନ ପାଲଟିଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଆଣିଦେଇଛି ଜୀବନ ବଞ୍ଚେଇବାକୁ ଯୋଜନା, ସ୍ୱପ୍ନର ପରିଧି ଡେଇଁ ସୀମାହୀନ ହେବାର କଳ୍ପନା। ସେଇଥିପାଇଁ ତ ବିଜୁବାବୁଙ୍କ ସୁଯୋଗ୍ୟ ଦାୟଦ ନବୀନ ପଟ୍ଟନାୟକଙ୍କ ପୂର୍ଣ୍ଣ ପ୍ରଚେଷ୍ଟାରେ ନୀତିଗତ ଭାବେ ଆରମ୍ଭ ହୋଇଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ 5 ମାର୍ଚ୍ଚ 2015ରେ। ମାତ୍ର ଏକ ବର୍ଷର ବ୍ୟବଧାନ ମଧ୍ୟରେ ସଂଗୃହୀତ ହୋଇପାରିଲା 1 ଲକ୍ଷ ୟୁନିଟ୍ରୁ ଅଧିକ ରକ୍ତ। ଜୀବନ ବିନ୍ଦୁର ଏହି ମହାନ ଉଦ୍ୟମରେ ଆଜି ସାମିଲ ଓଡ଼ିଶାର ଲକ୍ଷାଧିକ ଜନତା, ଆପଣମାନେ। ଏହା ହିଁ ତ ପ୍ରମାଣ ଦିଏ ଓଡ଼ିଆଙ୍କର ସାମାଜିକ ଅଙ୍ଗୀକାରବଦ୍ଧତାକୁ। ଆଗରୁ ରକ୍ତ ମିଳୁନଥିଲା, ଏବେ ଜୀବନ ବିନ୍ଦୁ ପାଇଁ ରକ୍ତ ସହଜରେ ମିଳିଯାଉଛି। ଆମେ ସଂକଳ୍ପବଦ୍ଧ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକଙ୍କ ବଞ୍ଚିବାର ସର୍ବନିମ୍ନ ଅଧିକାର ପୂରଣ ପାଇଁ। ସେବା ହିଁ ମନୁଷ୍ୟର ପ୍ରକୃତ ଧର୍ମ, ଏକଥା ଜାଣେ, ବୁଝେ ଆଉ କାମରେ ଲଗାଏ ଓଡ଼ିଆ। ଆଉ ରକ୍ତର ଆବଶ୍ୟକତା ରହିବନି, ରହିବନି ଅଧାରେ କାହାର ଜୀବନ କାହାଣୀ। ସବୁଠି ଲେଖା ହେବ ମହତ ଦାନର ଗାଥା। ଝରିଯିବନି ବିନ୍ଦୁଏ ଜୀବନ, ଆଉ ଅଭାବ ରହିବନି ରକ୍ତ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଏଠି ଚାଲିଛି, ଯୋଉଠିକି ମୁଁ ନିଜେ ଆସିକିରି ଏଠି ବ୍ଲଡ୍ ଦେଇକି ବି ଯାଇଛି ଆଉ ବହୁତ ସଂଖ୍ୟାରେ ମଧ୍ୟ ଲୋକମାନେ ଆସିକିରି ନିଜ ଇଚ୍ଛାରେ ବ୍ଲଡ୍ ଦେଇକି ଯାଉଛନ୍ତି। ଆଜି ମୁଁ ବହୁତ ଖୁସି ଯେ ଆମ ଏହି ମଧ୍ୟରେ 1 ଲକ୍ଷ ୟୁନିଟ୍ ବ୍ଲଡ୍ କଲେକ୍ସନ୍ କରିପାରିଛି। ରକ୍ତଦାନ ହେଉଛି ଜୀବନ ଦାନ ସହିତ ସମାନ, ତେଣୁ ଏଥିରୁ ମିଳୁଥିବା ଆନନ୍ଦ ସ୍ୱତନ୍ତ୍ର। ଏଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଗାମୀ ବର୍ଷ ମାନଙ୍କରେ ଆମେ ଯେପରି ସବୁ ଜିଲ୍ଲାରେ ସବୁ ସମୟରେ ଲୋକଙ୍କ ରିକ୍ୱାରମେଣ୍ଟ ପୂରଣ କରିପାରିବା, ସେଥିପାଇଁ କାମ କରିବାର ସମୟ ଆସିଛି। ମହାନ ଜନନାୟକ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ 5 ମାର୍ଚ୍ଚ 2016 ଅବସରରେ ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ସହିତ ଏହି ପୁଣ୍ୟାତ୍ମାଙ୍କ ଉଦ୍ଦେଶ୍ୟରେ ତାଙ୍କ ଜନ୍ମଦିବସରେ ରକ୍ତଦାନ କରାଯିବ, ଯାହାକି ହେବ ବିଜୁବାବୁଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି। ସେ ତ ରକ୍ତ ନୁହେଁ, ଜୀବନ ବିନ୍ଦୁ। ସେ ତ ଜୀବନ ଲାଗି ଅମୃତ ସିନ୍ଧୁ। ଆସ ସ୍ୱେଚ୍ଛାରେ ଦେବା ରକ୍ତ ଦାନ। ଜି ଉଠିବ ମୁମୂର୍ଷୁ ପ୍ରାଣ। ଯୋଗାଡ଼ିବା ଆଜି ଜୀବନ ଶକ୍ତି। ସୁସ୍ଥ ରହିବ ଆମ ଏ ଜାତି, ହସି ଉଠିବ ଆମ ଏ ଜାତି।